ଗାଡି, ଅଟୋ, ଠେଲା ଗାଡି, ୟାର ଚାଲାଣେ କାଟୁଛ। ସାଙ୍ଗମାନେ ଦେଖିଲେ ମତେ ଲାଜ ଲାଗୁଛି। ମତେ ପଚାରିଲେ କିଏ ବୋଲି, ମୁଁ କହୁଛି ମୋ ଦୂର ସମ୍ପର୍କୀୟ ବାପା। କଣ କହିଲୁ, ଦୂର ସମ୍ପର୍କୀୟ ବାପା? ଶୁଣିଛି, ସାତ ପୁରୁଷର ମେହନତ ପରେ ଆଜି ଏ ଜାଗାରେ ମୁଁ ପହଞ୍ଚିଛି। କଣ ପୂର୍ବଟା କରି ପକେଇଛ? ସାତ ପୁରୁଷ ଯାକ ଏତେ ମେହନତ କଲ ଯେ ଏଇଠି ଅଷ୍ଟମ ପୁରୁଷ ଟିକେ ଶାନ୍ତିରେ ଶୋଇପାରୁନି। ଏମିତି ଯଦି ବାପା ପଇସାରେ ହାଣ୍ଡି ମାରିକି ବୁଲିବୁ, ଝିଅ ଦେବେ ନାହିଁ କେହି। ଝିଅ, ଝିଅ ତମେ ଗୋଟେ ଭଲ ଦେଖ, ତମ ବାପା ଭଳିଆ ହବ। ବାପା? ହଁ, ବାପା। ଯେ ଯଦି ସେ ଝିଅଟାକୁ ମୁଁ ତମ ପାଇଁ ଛାଡି ଦଉଛି, ବର୍ଷେ ପରେ ସେ ଝିଅର ଆଉ କୋଉଠି ବାହାଘର ହେଇଯିବ, ନା ବାଳ ଥିବ ନା ସୁନମାଗୁଡି ଖାଇବି। କିନ୍ତୁ ସେ ଝିଅ ପାଇଁ ଯଦି ମୁଁ ତମକୁ ଛାଡି ଦଉଛି, 10 ବର୍ଷ ପରେ ବି ତମେ ସେଇଠି ଥିବ। ବାପା, ତମର ତ ବାହା ହବାର ନାହିଁ। ଝିଅ ବି ଦେଖିଲେ କହିବେ, ହେଇ ଦେଖରେ, ଟୁଇଟର ବାବୁଙ୍କ ବାପା। ଜଗନ୍ନାଥ, ଏସବୁ କଥା ଶୁଣିବା ଆଗରୁ ମତେ କାଇଁ ଉଠେଇ ଦେଲେନି? ଲାଜ ଲାଗୁନି? ତୁ ଗୋଟେ ଝିଅ ପାଇଁ ବାପକୁ ଛାଡ଼ିଦବୁ, ଯିଏ ତତେ ଆଙ୍ଗୁଠି ଧରି ରାସ୍ତାରେ ଚାଲିବା ଶିଖେଇଥିଲା? ସବୁ ବାପ ତ ଏଇଠି ପୃଥିବୀ ଯାକ ଏଇଆ କରନ୍ତି। ତମେ କଣ ଅପୂର୍ବ କାମଟା କରି ପକେଇଛନ୍ତି? ଆଉ ଆଙ୍ଗୁଠି ଧରିକି ନୁହେଁ କଣ, ଆଉ ବେକରୁ ଟାଙ୍ଗି ଶିଖେଇଥାନ୍ତା ନା କଣ? ମୁଁ ଆଜି ସତରେ ଭାବୁଛି, ତୁ ଜନ୍ମ ହେବା ଆଗରୁ ମୁଁ ମରି ନଗଲି କାହିଁକି? ତମେ ଭାବ ବାପା, ମୁଁ ଜନ୍ମ ହେଇନାହିଁ। ତମର ଯଦି ଅଲଗା ପ୍ରୋଗ୍ରାମ କଣ କରିବାର ଅଛି, ତାକୁ କରନ୍ତୁ। ପ୍ରୋଗ୍ରାମ ଅଛି ନା, ସକାଳୁ ଗୋଟେ ପ୍ରୋଗ୍ରାମ ଅଛି। ମତେ ଆଜି ଜ୍ୟୋତିଷ କହିଛି, ସକାଳୁ ମୋ ହାତରେ ଗୋଟେ ମର୍ଡର ଅଛି। ବାପା ଶୁଣ, ହାତ ଉଠେଇବନି ମୋ ଉପରକୁ। କହୁତେ କହ, ହାତ ଉଠେଇଲା ମାନେ ମୁଁ ଘର ଭିତରେ ପାଚେରୀ ଉଠେଇଦେବି। ଓକେ, ପୋଲିସ ବାଲା ଯଦି ହାତ ନ ଉଠେଇବ, ଗୋଡ଼ ଉଠେଇବ। ମୋର ଏତେ କେୟାର ନିଏ ଯେ ତମେ କାଶିବା ପୂର୍ବରୁ ମୁଁ ଆଣି ତମକୁ ମେଡିସିନ ଦେଇଦିଏ। Hello beautiful. Thank you. ନା, ମୁଁ ତମକୁ ନୁହଁ, ମୁଁ ଏଇଟାକୁ କହୁଥିଲି। ହାଇ ବୁଗି। ତୁ ଯାଉନୁ, ତୋର କାମ ଧନ୍ଦା ନାହିଁ, ଯା। ଆଚ୍ଛା ଶୁଣ। ହ୍ୟାଲୋ। ହାଇ ବୁଗି। ହଁ, ଟିକେ କଣ ଟିକେ ସ୍ନାକ୍ସ ସ୍ନାକ୍ସ ମଗେଇକି ଖାଇଥାନ୍ତେ କଣ? ହଁ, ଠିକ ଅଛି। ନା ଥାଉ, ତୁ ଯା ରେ, ବ୍ୟସ୍ତ ହବ ତେଣୁ ନିଶା। ଯା, ହଁ, ପଛରେ ଦେଖା ହବ, ଯା। ବାଏ ମିଠି। ବାଏ ଭେଣ୍ଡି। ଆଚ୍ଛା ଶୁଣ। ହୁଁ, ଶୁଣ। ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। କଣ କଣ? ତମକୁ ମୁଁ କହିଥିଲି ନା, ମୋ ବାପାଙ୍କ ରିଟାୟାରମେଣ୍ଟ ପରେ ମୋ ପାଇଁ ବର ଖୋଜା ଆରମ୍ଭ ହେଇଯିବ? ଟ୍ୱିଟର, ମୋ ପାଇଁ ବର ଖୋଜା ଆରମ୍ଭ ହେଇଗଲାଣି। ବାପାଙ୍କୁ କହିଦଉନ, ମୁଁ ଗୋଟେ ସୁନ୍ଦରିଆ ଟୋକାକୁ ବାଛି ସାରିଛି। ନା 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 ନା, ମୋ ବାପାଙ୍କୁ ମିଛ କଥା କହିପାରିବିନି। ତାମାନେ ତମେ ମତେ ପସନ୍ଦ କର? ଆରେ ପସନ୍ଦ କରୁଛି, କିନ୍ତୁ ଏଇ ସୁନ୍ଦର ବାଲା ମିଛ କଥାଟା ମୁଁ ବାପାଙ୍କୁ କହିପାରିବିନି। ମାନେ ମୁଁ କଣ ହନୁମାନ ପୁଅ ମକରଧ୍ୱଜ? ଓହୋ, ତମେ ତ ଜାଣିଛ, ବାପାଙ୍କ ଆଗରେ ମୁଁ ଏ ପ୍ରେମ ଫ୍ରେମ କଥା କହିପାରିବିନି। ସୋ ବେଟର ତମେ ତମ ବାପାଙ୍କୁ ଧରିକି ଆମ ଘରକୁ ନେଇକି ଆସ। ମୋ ବାପା କୋମାରେ ଅଛନ୍ତି। କଣ କହୁଛ ତମେ? ଅଙ୍କଲ କୋମାରେ ଅଛନ୍ତି? ହେଲେ ତମେ ମତେ ଆଜି ପର୍ଯ୍ୟନ୍ତ କହିନ? ନା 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 ନା, ଆକ୍ଚୁଆଲି ମୁଁ ଆ କାଟା ଘୁଞ୍ଚେଇ ଦେଲି। ମାନେ କମା ନୁହେଁ, କାମରେ ଅଛନ୍ତି। ସେ ଏତେ ବିଜି ଅଛନ୍ତି ତ, ସେ ଫ୍ରି ହେଲା ପରେ ମୁଁ ନେଇକି ଯିବି। ଆଉ ତାପରେ ହାତଟା ଦିଅ। ଚଟ ମଙ୍ଗନି ପଟ ବିହା ସେଇ ଅଛି ତ। ତମ ବାପାଙ୍କୁ ଆଣି ଆମ ଘରେ ପ୍ରପୋଜାଲ ତ ଦେଇପାରିଲନି। ଏ ମିଠି, ସତ କହୁଛି, ତମ ରାଣ ମା ରାଣ ଚକମାଚୁର ଫୁଲ ବୋବାଲ, ସେ ଟୋକାକୁ ବାହା ହେଇଯିବଟି। ବାହା ହୁଅ, ବାହାଘର ଦିନ ବର କନ୍ୟା ଗାଡି ଆଗରେ ଦେହ ଯାକ କଣ୍ଟା ଲଗେଇ ରାସ୍ତାରେ ଶୋଇ ପଡିବି ପଛେ ମୁଁ ମରିଯିବି, କିନ୍ତୁ ତମ ଚାରିଟା ଯାକ ଟାୟାର ପଙ୍କଚର କରିଦେବି। ଶୁଣ ଶୁଣ ଶୁଣ, ତମକୁ ରିକ୍ୱେଷ୍ଟ କରୁଛି, ତମେ ସେ ପୁଅକୁ ବାହା ହୁଅନି। ହଁ ହଁ ହଁ, ତମ କଥା ମାନିବି। ମନା କରିଦେବି ନା, ସାରା ଜୀବନ ମୁଁ ଏମିତି କୁଆଁରୀ ହେଇକି ରହିଯିବି। କାହିଁକି ନା ତମେ ତ ତମ ବାପାଙ୍କୁ ମୋ କଥା କହିପାରିବନି ନା। ଟିକେ କିଛି ଦିନ ୱେଟ୍ କରିଗଲେ ମୁଁ କଣ ସେ କଥାର ସମସ୍ୟାର ସମାଧାନ କରିବିନି? ଟ୍ୱିଟର, ଶୁଣ। ଶୁଣ। ଯଦି ତମେ ଭଲ ପାଉଥାଅ, ତାହେଲେ ତମ ବାପାଙ୍କୁ ଆଣି ଆମ ଘରକୁ ପ୍ରସ୍ତାବ ନେଇକି ଆସ, ନହେଲେ ମୁମ୍ବାଇରେ ମତେ ଦେଖା କରିବାକୁ ଆସିବ। ମାନେ ମୁମ୍ବାଇ ଯିବି କଣ ଛୁଆକୁ ଗିଫ୍ଟ ଦେବାଲେ? ତମକୁ ଓଡିଶା ରଖିବା ଲାଗି କଣ ଗୋଟେ ମୁଁ ବାଟ କରିବି ନା ଆଉ।